ପାହାଡ଼ ପାଖକୁ ଲାଗି ଘଞ୍ଚ ଭରା ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲରେ ବହୁତ ସାରା ପଶୁପକ୍ଷୀ ବାସ କରୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ହରିଣ ଥାଏ। ସେ ବହୁତ ଈର୍ଷାଳୁ ଥିଲା। କାହାର ଭଲ ଦେଖିଲେ ସେ ଜମା ସହିପାରେନି। ତାର କେବଳ ନିଜ ଚିନ୍ତା ଥାଏ। ସେ ମନେ ମନେ ଭାବେ କି ସେ ହିଁ ସେ ଜଙ୍ଗଲର ଶ୍ରେଷ୍ଠ ପ୍ରାଣୀ, ଆଉ ତାକୁ ହିଁ ସମସ୍ତେ ପ୍ରଶଂସା କରନ୍ତି। କିନ୍ତୁ ସତ କଥା ହେଲା, ତାର ଏ କୂଟନୀତି ଯୋଗୁଁ ତା ସାଥିରେ ଭଲସେ କେହି କଥା ବି ହେଉନଥିଲେ। ସେ କିଛି ବାଟ ଯିବା ପରେ ପୁଣି ଦେଖିଲା ହାତୀ ପିଠିରେ ମାଙ୍କଡ଼ ବସିଛି, ଆଉ ଦୁହେଁ ମହା ଆନନ୍ଦରେ ବୁଲୁଛନ୍ତି। ମାଙ୍କଡ଼ ଆଉ ହାତୀର ବନ୍ଧୁତା ଦେଖି ହରିଣର ଦେହ ଜଳିଗଲା। ସେ ତାଙ୍କ ପାଖକୁ ଯାଇ କହିଲା, ଆରେ ହାତୀ ଭାଇ, ତୁମେ ସେ ମାଙ୍କଡ଼ଟାକୁ ନିଜ ପିଠିରେ ବସାଇ କାହିଁକି ବୁଲାଉଛ? ସେ ମାଙ୍କଡ଼ଟାକୁ ତୁମ ନିଜ ପିଠିରେ ବସାଇ ତାକୁ ତୁମେ ରାଜା ଭଳି କରିଦେଲଣି। କଣ ହେଲା? ଆମେ ଦୁହେଁ ଭଲ ବନ୍ଧୁ। ମୋ ସାଙ୍ଗ ରାଜା ହେଲେ ତ ମୁଁ ଆହୁରି ଖୁସି ହେବି। ହେଲେ ମୁଁ ବୁଝିପାରୁନି, ତୁ ସମସ୍ତଙ୍କ କଥାରେ କାଇଁ ମୁଣ୍ଡ ପୁରଉଛୁ? କାହାର ଭଲ ଦେଖିଲେ ତୋ ଦେହରେ ଯାଉନି ବୋଧେ, ନାହିଁ କି ରେ? ଦେହରେ ଯିବ ବି କେମିତି ସଙ୍ଗାତେ? ୟାର ତ କେହି ସାଙ୍ଗସାଥୀ ନାହାନ୍ତି। କାହାର ବନ୍ଧୁତ୍ୱ ପ୍ରେମ ଦେଖିଲେ ୟା ଦେହରେ ଯାଉନି ଆଉ। ମାଙ୍କଡ଼ର ଏଭଳି କଥାରେ ହରିଣ ଆହୁରି ରାଗିଗଲା, ଆଉ କହିଲା, କଣ ରେ ମାଙ୍କଡ଼, ଖାଲି ତୋର ହିଁ ସାଙ୍ଗସାଥୀ ଅଛନ୍ତି ବୋଧେ, ନାଇଁ? ଶୁଣୁ, ମୋର ବି ଜଣେ ସାଙ୍ଗ ଅଛି, ଆଉ ସେ ତୁମ ସମସ୍ତଙ୍କଠୁ ଶକ୍ତିଶାଳୀ। ହଁ, ତୋର ବି ଜଣେ ସାଙ୍ଗ ଅଛି? କାଇଁ, ମୁଁ ତ କେବେ ଦେଖିନି। ହଉ, ଦେଖିନୁ ଯଦି ଏବେଠୁ ଦେଖିବୁ। ମୁଁ ଏବେ ସିଂହ ରାଜା ସାଥିରେ ସାଥୀ ହେବି, ଆଉ ଏକ ଉଚ୍ଚ ପଦବୀରେ ରହିବି। ଆଉ ସେତେବେଳେ ତୁମେ ସବୁ ତୁଚ୍ଛ ପ୍ରାଣୀ ମୋ ପାଦ ତଳେ ରହିବ ସବୁ। ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ବୁଝିଲୁ ହରିଣ, ତୋର ଏତେ ସପନକୁ ରାତି ନାହିଁ। କହିଲା କଣ ନା ସିଂହ ରାଜା ସାଥିରେ ସାଥୀ ହେବ। ଆରେ ହରିଣ, ତୁ ଯେତିକିର ପ୍ରାଣୀ ସେତିକିରେ ରହୁନୁ। ଏକାଥରେ କେ ତୋ ମନ ସିଂହ ରାଜା ସାଥିରେ ସାଥୀ ହେବାକୁ? ଆରେ ତୁ ହେଲୁ ଖାଦ୍ୟ, ଆଉ ସେ ହେଲେ ଖାଦକ। ତୁ ସିଂହ ରାଜା ସାଥିରେ ସାଥୀ ହେବାକୁ ଭାବିବି କେମିତି ପାରୁଛୁ? କଣ ସିଂହ ରାଜାର ନାଁ ଶୁଣୁ ଶୁଣୁ ତମର ଫାଟିଲାଣି ବୋଧେ, ନାଇଁ? ଆଉ ଯେତେବେଳେ ମୁଁ ସିଂହ ରାଜାର ମିତ୍ର ହେବି, ତାହେଲେ ତୁମେ ତ ସବୁ ବେହୋସ ହୋଇଯିବ। ଆରେ ନାଇଁ, ଆମେ ତ ଭଲ ପାଇଁ କହୁଛୁ। ଆମ ସାଥିରେ ସାଥୀ ହେବାଟା ଅଲଗା, ଆଉ ସିଂହ ରାଜା ସାଥିରେ ସାଥୀ ହେବାଟା ଅଲଗା। ସେ ହେଲେ ଗୋଟେ ହିଂସ୍ର ପ୍ରାଣୀ। ତୁ ତାଙ୍କ ସାଥିରେ ସାଥୀ ହେଲେ ତୋ ଜୀବନକୁ ହିଁ ବିପଦ ଅଛି। ଥାଉ ଥାଉ, ତମ ଜ୍ଞାନ ତମ ପାଖରେ ରଖ। ସାମାନ୍ୟ ପିମ୍ପୁଡ଼ିରେ ଯେତେବେଳେ ପାରାର ସାଥୀ ହେଇପାରୁଛି, ଏ ମାଙ୍କଡ଼ ଯେତେବେଳେ ତୁମ ସାଥୀ ହେଇପାରୁଛି, ତାହେଲେ ମୁଁ ସିଂହରାଜର ସାଥୀ କାହିଁକି ହେଇପାରିବିନି? ମୁଁ ଏହି କ୍ଷଣ ଯାଉଛି ସିଂହରାଜର ସହିତ ସାଥୀ ହେବାକୁ, ଆଉ ସିଂହରାଜାଠୁ ଏକ ଉଚ୍ଚ ପଦବୀ ପାଇ ଏ ଜଙ୍ଗଲର ଶ୍ରେଷ୍ଠ ପ୍ରାଣୀ ହୋଇ ରହିବି। ଏତକ କହି ହରିଣ ହାତୀ ଆଉ ମାଙ୍କଡ଼ କଥାକୁ ତିଳେ ହେଲେ ନ ଶୁଣି ସିଧା ଚାଲିଲା ସିଂହରାଜା ସାଥେ ମିତ୍ର ହେବାକୁ। ସମସ୍ତ ପ୍ରାଣୀଙ୍କ ଭଳି ସିଂହରାଜାର ମଧ୍ୟ 3 ଜଣ ମିତ୍ର ଥିଲେ, କାଉ, ମହାବଳ ବାଘ ଆଉ ବିଲୁଆ। ସିଂହରାଜା ତା ସାଥୀମାନଙ୍କୁ କିଛି କିଛି ପଦବୀ ଦେଇଥାଏ, ଯେମିତିକି ବିଲୁଆକୁ ମନ୍ତ୍ରୀ ପଦ, ମହାବଳ ବାଘକୁ ସେନାପତି, ଆଉ କାଉକୁ ସାମ୍ବାଦିକ ପଦ। 4 ଜଣ ସାଙ୍ଗ ଗୁମ୍ଫା ବାହାରେ ବସି କିଛି କଥା ହେଉଥିଲେ। ଠିକ୍ ସେତିକି ବେଳେ ହରିଣ ଆସି ତାଙ୍କ ପାଖରେ ହାଜର ହେଲା। ଆରେ ମନ୍ତ୍ରୀ ବିଲୁ, ଏଇ ହରିଣଟା କିଏ କିରେ? ସେ କଣ ଆମ ଆଡେ ଆସି ଯାଇଛି? ବୋଧେ ଭୁଲରେ ବାଟ ବୁଲି ଏଠାକୁ ଆସି ଯାଇଛି ଆଉ। ନାଇଁ ମୋ ମହାରାଜ, ଲାଗୁଛି ସେ କିଛି ଅସୁବିଧାରେ ପଡି ଆମକୁ ସାହାଯ୍ୟ ମାଗିବା ପାଇଁ ଆସିଥିବ। ମହାରାଜ, ଯଦି ଆପଣ ଚାହିଁବେ
ଆଜି ୟାକୁ ବଧ କରି ଆପଣଙ୍କ ଭୋକ ମେଣ୍ଟାଇ ପାରିବେ। ନା ନା, ଏପରି କରିବା ଆଦୌ ଉଚିତ ହେବ ନାହିଁ। ଏବେ ସିଏ ଆମକୁ ସାହାଯ୍ୟ ମାଗିବା ପାଇଁ ଆସିଥିବ। ସେ ଆମ ପାଖକୁ ଆସିଛି ମାନେ ସେ ଆମର ଅତିଥି। ଆସିଥିବା ଅତିଥିକୁ ହତ୍ୟା କରିବା ଠିକ ନୁହେଁ। କୁହ ହରିଣ, ତୁମ୍ଭେ କଣ ପାଇଁ ଆମ୍ଭ ପାଖକୁ ଆସିଛ? ନିଶ୍ଚିନ୍ତରେ ଖୋଲିକରି କୁହ। ହଁ ମହାରାଜ, ମୋର କେହି ସାଙ୍ଗସାଥି ନଥିବାରୁ ଜଙ୍ଗଲର ସବୁ ପ୍ରାଣୀ ମୋ ଉପରେ ଥଟ୍ଟା ପରିହାସ କରୁଛନ୍ତି। ମହାରାଜ, ମୋର ଗୋଟେ କଥା ଥିଲା। କାଉ, ବିଲୁଆ, ବାଘ ଭଳି ମତେ ବି ଆପଣଙ୍କ ମିତ୍ର ଭାବରେ ଯଦି ଗ୍ରହଣ କରିବେ ତାହେଲେ ମୁଁ ଆପଣଙ୍କ ନିକଟରେ ଋଣୀ ହୋଇ ରହିବି। ଆଉ ଗୋଟେ କଥା, ଯଦି ମତେ କୋଉ ଛୋଟ ହେଉ କି ବଡ଼ ହଉ, ଯଦି ମତେ କିଛି ପଦବୀ ଦିଅନ୍ତେ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ହରିଣର ଏଭଳି କଥା ଶୁଣି ସିଂହ ହରିଣକୁ ଆଶ୍ୱାସନା ଦେଇ କହିଲା, ଆଜିଠୁ ତୁମ୍ଭେ ଆମର ବନ୍ଧୁ ହୋଇ ରହିଲ। ଆଉ ତୁମ୍ଭକୁ ଆମ୍ଭର ଦ୍ୱାରପାଳ ହୋଇ ରହିବା ପାଇଁ ପଦବୀ ଦିଆଗଲା। ଏବେ ତୁମ୍ଭେ ଆମର ମିତ୍ର ହୋଇଯାଇଛ। ଏବେ ନିର୍ଭୟରେ ଜଙ୍ଗଲରେ ବୁଲି ଘାସ ଚର। ଏବେ ତୁମ୍ଭକୁ କେହି ମାରିପାରିବେ ନାହିଁ, କାରଣ ମୁଁ ତୁମକୁ ଅଭୟଦାନ ପ୍ରଦାନ କରିଛି। ତୁମେ ଏବେ ନିଶ୍ଚିନ୍ତରେ ବୁଲ। ସେ ପଦବୀ ଛୋଟ ହେଉ କି ବଡ଼ ହେଉ, ସିଂହ ପାଟିରୁ ମିତ୍ର ଡାକ ଶୁଣି ହରିଣର ଛାତି କୁଣ୍ଢେ ମୋଟ ହେଇଗଲା। ସେ ଖୁସିରେ ଜଙ୍ଗଲ ସାରା ବୁଲି ଚିଲେଇ ଚିଲେଇ କହିଲା, ହେ ହେ, ମୁଁ ସିଂହ ରାଜାର ମିତ୍ର ହେଇଗଲି ରେ। ହେ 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 ହେ, ମୁଁ ସିଂହ ରାଜାର ମିତ୍ର ହେଇଗଲି। ହେ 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 ହେ। ନାଇଁ ମ, ଏ ହରିଣ ସତରେ କଣ ସିଂହରାଜାର ମିତ୍ର ହେଇଗଲା ନା କଣ? ବୁଝିଲେ ସଙ୍ଗାତେ, ସେଇଟା କେବଳ ଭଗବାନଙ୍କୁ ଜଣା। ମୋତେ କାହିଁ କିଛି ଠିକ ଲାଗୁନି। ହଉ, ଏ ହରିଣ ତ ଆମ କଥା ବୁଝିଲାନି। ଯାହା ହେବ ଦେଖାଯାଉ। ତା ପରଦିନଠୁ ହରିଣ ସିଂହରାଜର ଦ୍ୱାରପାଳ ଭାବରେ ଜଗି ରୁହେ। ଆଉ କାଉ, ବିଲୁଆ, ବାଘ ସିଂହରାଜ ପାଇଁ ଶିକାର ଖୋଜି ଆଣନ୍ତି। ଆଉ ସେଇ ଶିକାରକୁ 4 ଜଣ ସାଙ୍ଗ ମିଶିକରି ଖାଆନ୍ତି। ଏମିତି କିଛି ଦିନ ବିତିଗଲା। ଦିନକୁ ଦିନ ଜଙ୍ଗଲରେ ଭୀଷଣ ମାତ୍ରାରେ ଖରା ହେବାକୁ ଲାଗିଲା। ଫଳରେ ଆଉ କୋଉ ପଶୁପକ୍ଷୀ ଖରାକୁ ଡରି ପଦାକୁ ବାହାରିଲେ ନାହିଁ। ପଶୁପକ୍ଷୀମାନେ ପଦାକୁ ନ ବାହାରିବା ଯୋଗୁଁ ସିଂହରାଜ ପାଇଁ ଶିକାର ମଧ୍ୟ ମିଳିଲାନି। ଦିନେ ବାଘ ଆଉ ବିଲୁଆ ମହାରାଜଙ୍କ ପାଇଁ ଶିକାର ସନ୍ଧାନରେ ବାହାରି ପଡ଼ିଲେ। ହେଲେ ଗୋଟିଏ ବି ପଶୁପକ୍ଷୀ ଦେଖିବାକୁ ପାଇଲେ ନାହିଁ। ସେମାନେ ଖାଲି ହାତରେ ଫେରି ଆସି ମହାରାଜଙ୍କୁ ସବୁ କଥା ଜଣାଇଲେ। ମିତ୍ରମାନଙ୍କ ଠାରୁ ଏମିତି କଥା ଶୁଣି ଏଥର ସିଂହରାଜା ନିଜେ ଶିକାର ଖୋଜିବା ପାଇଁ ବାହାରି ପଡ଼ିଲେ। ଏମିତି କିଛି ବାଟ ବୁଲିବା ପରେ ସିଂହରାଜ ମଧ୍ୟ ଖାଲି ହାତରେ ମନ ଦୁଃଖରେ ନିଜ ଗୁମ୍ଫାକୁ ଫେରିଗଲେ। ବୁଝିଲ ସାଙ୍ଗମାନେ, ଆମ ମହାରାଜ ଆଉ କେତେ ଦିନ ଭୋକରେ ରହିବେ? ଆମେ ସବୁ 3 ଦିନ ହେଲାଣି ଭୋକରେ ଅଛୁ। ହେଲେ ସେ ହରିଣ ସବୁଦିନ ଘାସ ପତ୍ର ଖାଇ ମୋଟା ରୋଟା ହୋଇଗଲାଣି। ଯଦି ସେ ହରିଣଟାକୁ ବଧ କରିବା ପାଇଁ ମହାରାଜ ରାଜି ହୋଇଯାଆନ୍ତେ ତାହେଲେ 2-3 ଦିନ ପର୍ଯ୍ୟନ୍ତ ଟିକେ ଭୋଜନ ମିଳିଯାଆନ୍ତା। ବିଲୁଆ ନନା, ତମେ ତ ଭାରି ଚତୁର। ତମ ମୁଣ୍ଡରୁ କିଛି ବୁଦ୍ଧି କାଢୁନ, ଯେମିତି ହରିଣକୁ ମାରିବା ପାଇଁ ମହାରାଜ ରାଜି ହୋଇଯାଆନ୍ତି। ହେଲା ଯେ ହରିଣକୁ ପରା ମହାରାଜ ଅଭୟଦାନ ପ୍ରଦାନ କରିଛନ୍ତି। ହଉ ହଉ, ଚାଲ ମହାରାଜଙ୍କୁ ଏହି କଥା ଯେମିତି ହେଲେ ଟିକେ ବୁଝାଇବାକୁ ଚେଷ୍ଟା କରିବା। ଆଉ ତାପରେ 3 ସାଙ୍ଗ ମିଶି ସିଂହରାଜାଙ୍କ ପାଖକୁ ଗଲେ। ବିଲୁଆ ଏ କଥାକୁ ସିଂହରାଜା ଆଗରେ ଖୋଲିକି କହିଲା। ବିଲୁଆ ମୁହଁରୁ ଏଭଳି କଥା ଶୁଣି ସିଂହ ରାଗି ଯାଇ କହିଲା, ପାପୀ, ତୁ ମନ୍ତ୍ରୀ ହୋଇ ଏମିତି କଥା କେମିତି କହିପାରିଲୁ? ଯଦି ଆଉ ଥରେ ତୋ ମୁହଁରୁ ଏହି କଥା ଶୁଣେ ତାହେଲେ ତୋର ମୋର ସମ୍ପର୍କ ସବୁ କଟିଗଲା ବୋଲି ଜାଣିବୁ। ତୁ କଣ ଜାଣୁନାହୁଁ ଯେ ମୁଁ ହରିଣକୁ ମିତ୍ର ଭାବେ ଗ୍ରହଣ କରି ତାକୁ ଅଭୟଦାନ ପ୍ରଦାନ କରିଛି ବୋଲି?
ସିଂହର କ୍ରୋଧକୁ ଶାନ୍ତ କରିବାକୁ ଯାଇ ଚତୁର ବିଲୁଆ ଟିକେ ବୁଲେଇ ବାଙ୍କି କହିଲା, ମହାରାଜ, ମୁଁ ଆପଣଙ୍କ ପ୍ରତିଶ୍ରୁତି ଭଙ୍ଗ କରିବାକୁ ଚାହୁଁନାହିଁ। ଆପଣ ନିଜେ ହରିଣକୁ ବଧ କରିବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ ଯଦି ସ୍ୱୟଂ ହରିଣ ନିଜେ ଆପଣଙ୍କ ପାଖକୁ ଆସି ତାର ପ୍ରାଣ ସମର୍ପଣ କରି ବସେ, ତେବେ ଆପଣଙ୍କ ନିକଟରେ କୌଣସି ଦୋଷ ରହିବ ନାହିଁ। ହଁ ମହାରାଜ, ମନ୍ତ୍ରୀ ବିଲୁଆ ଯାହା କହିଛି ତାହା ଠିକ କଥା। ଏମିତିରେ ବି ଏବେ ଆଉ କିଛି ଶିକାର ମିଳୁନାହିଁ। ଯଦି ଏମିତି ସୁଯୋଗକୁ ହାତଛଡ଼ା କରିଦେବ, ତାହେଲେ ଆଉ କେତେ ଦିନ ଭୋକରେ ରହିବ? ହଁ ମହାରାଜ, ଯଦି ସେ ହରିଣ ନିଜେ ଆସି ତା ପ୍ରାଣ ସମର୍ପଣ ନ କରେ, ତେବେ ଆମେ ତିନି ସାଙ୍ଗ ଜଣ ଜଣ କରି ଆପଣଙ୍କ ସେବାରେ ଆମ ମାନଙ୍କ ପ୍ରାଣ ବିସର୍ଜନ କରିଦେବୁ। ଆମ ମାଂସ ଖାଇ ଆପଣଙ୍କ ପେଟ ଶାନ୍ତ ହେବ। ଯେଉଁ ପ୍ରାଣ ନିଜ ମହାରାଜାଙ୍କ ଆଦେଶରେ ଲାଗେ ନାହିଁ, ସେ ଜୀବନ ଥାଇକି କି ଲାଭ? ରାଜାଙ୍କ ବିନାଶରେ ପ୍ରଜାମାନଙ୍କର ବି ବିନାଶ ହୋଇଯାଏ। ରାଜାଙ୍କୁ ରକ୍ଷା କରିବା ପ୍ରଜାମାନଙ୍କର ମଧ୍ୟ ଧର୍ମ। ବିଲୁଆର ଏଭଳି ମଧୁର ବଚନ ଶୁଣି ସିଂହରାଜା ବହୁତ ଖୁସି ହୋଇ କହିଲା, ୱାହ ୱାହ ମନ୍ତ୍ରୀ ବିଲୁଆ ୱାହ, ତୋର ଏଭଳି ବଚନ ଶୁଣି ମୁଁ ଆନନ୍ଦମୟ ହୋଇଗଲି। ହଉ, ଯଦି ଏବେ ତୁମମାନଙ୍କର ଏହା ହିଁ ନିଷ୍ପତ୍ତି, ତାହେଲେ ମୋର ବି ଏଥିରେ କୌଣସି ଆପତ୍ତି ନାହିଁ। ସିଂହଠାରୁ ଆଶ୍ୱାସନା ପାଇଲା ପରେ କାଉ ଯାଇ ହରିଣକୁ ସିଂହରାଜା ଗୁମ୍ଫାକୁ ଡାକି ଆଣିଲା। ତାପରେ ଚାରିଜଣ ଏକ ଏକ କରି ମହାରାଜାଙ୍କ ଆଗରେ ନିଜ ପ୍ରାଣ ସମର୍ପଣ କରିବାକୁ ଲାଗିଲେ। ପ୍ରଥମେ କାଉ କହିଲା, ମହାରାଜ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ଏବେ ମୋତେ ମାରି ମୋ ମାଂସ ଖାଇ ଆପଣଙ୍କ ଭୋକ ମେଣ୍ଟାନ୍ତୁ। କାଉର କଥା ଶୁଣି ସିଂହ ହସି ହସି କହିଲା, ଆରେ କାଉ, ତୋ ଦେହରେ କେତେ ମାଂସ ଅଛି ଯେ ମୁଁ ତତେ ଶିକାର କରି ଖାଇବି? ତୋ ମାଂସ ଖାଇଲେ କଣ ମୋ ପେଟ ପୁରିବ? ଯା ଯା, ମୁଁ ତତେ ଖାଇବି ନାହିଁ। କାଉ ପରେ ବିଲୁଆ ସିଂହ ସାମ୍ନାକୁ ଆସି କହିଲା, ମହାରାଜ, ଆପଣ ମୋତେ ଖାଆନ୍ତୁ। ନିଜ ମହାରାଜ ପାଇଁ ଯିଏ ପ୍ରାଣ ତ୍ୟାଗ କରେ, ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ। ତେଣୁ ଆପଣ ମୋତେ ହିଁ ଖାଇ ଆପଣଙ୍କ କ୍ଷୁଧା ମେଣ୍ଟାନ୍ତୁ। ବୁଝିଲ ମନ୍ତ୍ରୀ ବିଲୁ, ମୁଁ ଯଦି ତୁମକୁ ଶିକାର କରିଦେବି, ତାହେଲେ ଏ ଜଙ୍ଗଲର ଖବର ଭଲ ମନ୍ଦ ବୁଝିବ କିଏ? ନା ନା, ମୁଁ ତୁମକୁ କଦାପି ମାରିପାରିବି ନାହିଁ। ଏହାପରେ ମହାବଳ ବାଘ କହିଲା, ମହାରାଜ, କାହାକୁ ନ ମାରିଲେ ନାହିଁ। ଆପଣ ମୋତେ ମାରି ଦିଅନ୍ତୁ, ଆଉ ମୋତେ ଖାଇ ଆପଣଙ୍କ ଭୋକ ମେଣ୍ଟାନ୍ତୁ। ବୁଝିଲ ବନ୍ଧୁ, ତୁମେ ତ ହେଲ ମୋ ଜାତି ଭାଇ। ତୁମକୁ ମୁଁ କେମିତି ମାରିପାରିବି? ନା ନା, ମୁଁ ତୁମକୁ କଦାପି ମାରିପାରିବିନି। ଶେଷରେ ହରିଣର ପାଳି ଆସିଲା। ହରିଣକୁ ମାରି ଖାଇବା ପାଇଁ ତ ସେମାନଙ୍କ ଚାଲ ଥିଲା, ହେଲେ ହରିଣ ସେସବୁ କିଛି ଜାଣିପାରିନଥିଲା। ସେ ଭାବିନେଲା ଯେ ସିଂହ ତ କାହାରିକୁ ବି ମାରୁନାହିଁ। ଏପରି ସ୍ଥଳେ ଯଦି ନିଜର ମହତପଣିଆ ଦେଖେଇବ, ତାହେଲେ ଜଙ୍ଗଲରେ ତାର ନାଁ ରହିଯିବ। ସେ ନିଜକୁ ବାହାପିଆ ଦେଖେଇ ହୋଇ ଛାତି ଫୁଲେଇ ମହାରାଜଙ୍କୁ କହିଲା, ମହାରାଜ, ସେମାନେ ହେଲେ ସିନା ତୁମ ଜାତି ଭାଇ, ହେଲେ ମୁଁ ଆପଣଙ୍କର ତ ସବୁଠୁ ଶ୍ରେଷ୍ଠ ମିତ୍ର। ଆପଣ ନିଶ୍ଚିନ୍ତରେ ମୋତେ ଶିକାର କରି ଆପଣଙ୍କ ଭୋକ ମେଣ୍ଟାନ୍ତୁ। ମୁଁ ନିଜକୁ ଆପଣଙ୍କ ନିକଟରେ ସମର୍ପଣ କଲି। ହରିଣ ପାଟିରୁ ଏତକ ପଦ ସରିଛି କି ନାହିଁ, ସିଂହ, ବାଘ ଆଉ ବିଲୁଆ ତା ଉପରକୁ ଡେଇଁ ପଡ଼ି ତାକୁ ସିଧା ମାରି। ତ ସାଙ୍ଗମାନେ, ଆମେ ଏଇ କାହାଣୀରୁ ଶିଖିବାକୁ ପାଇଲେ ଯେ କପଟି ଓ ସ୍ୱାର୍ଥପରଙ୍କ ସାଙ୍ଗତ୍ୟ ଶେଷରେ ବିପଦ ଆଣେ। ତେଣୁ କୁହାଯାଏ ଯେ କପଟ କଥାକୁ ଆକଟ ନାହିଁ।